ଦେଖି ଗୋଲାପ ତୋଡ଼ା ପାଦଠୁ ମୁହଁ ତୋର ଲୋ ଗୋଟିଏ ଚାଉଳେ ଗଢ଼ା କଥାଟି ଯେମିତି ସତ ଆଜି ନୁହେଁ ତୋ ସାଥେ ଲୋ ବିତିଛି ଜନମ ସାତ ନିଦରେ ଦେଖିଲି ରାତିରେ ସତରେ ଦେଖିଲି ପ୍ରଥମ କରି ତୁ ସତେ ପ୍ରେମ କୁମାରୀ ତୁ ମୋର ମନରେ ତୁ ସତେ ସ୍ୱର୍ଗର ପରି ତୁ ମୋର ସ୍ୱପ୍ନ ସୁନ୍ଦରୀ ଝିଅ ନୁହେଁ ତୁ ଅପ୍ସରୀ लुण पकेबू ना टमाटर पकेलु जे पकौछि